ବାଲି ମାଫିଆଙ୍କ ଉତ୍ପାତ। ରାଜସ୍ୱ ଲୁଟି ଉତ୍ପାତ କରୁଛନ୍ତି ମାଫିଆ, ତାହା ପୁଣି ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ। କୁଲମ ଖୁଲା ଭାବେ ଧଳା ହୀରା ଲୁଟୁଛନ୍ତି ମାଫିଆ। ପ୍ରଶାସନିକ ଅଧିକାରୀମାନେ ସାଜିଛନ୍ତି ସୁରକ୍ଷାକର୍ମୀ, ପୋଲିସ ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ହଜାର ହଜାର କୋଟି ଟଙ୍କାର ରାଜସ୍ୱ। ଆଉ କଳା ହୀରା ଲୁଟ୍ ପରେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ଯାଜପୁର ଜିଲ୍ଲା। ବିବାଦକୁ ଆସିଛନ୍ତି ଶାସକ ବିଜେଡି ଦଳର ମନ୍ତ୍ରୀ ସମେତ ବିଧାୟକ। ଖୋଦ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ପ୍ରଣବ ବଳବନ୍ତରାୟ, ଅମର ପ୍ରସାଦ ଶତପଥୀ, ଅଶୋକ ବଳ ଓ ସୁନନ୍ଦା ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଖରସ୍ରୋତ, କେଲୁଅଠାରୁ ଆରମ୍ଭ କରି ଅଧିକାଂଶ ନଦୀରୁ ଚାଲିଛି ବାଲି ଚୋରା ଚାଲାଣ। ଆଉ ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି ଯୁବମୋର୍ଚ୍ଚା। ନଦୀ ଗର୍ଭରୁ ଚାଲିଥିବା ବେଆଇନ ବାଲି ଉତ୍ତୋଳନ ସହ ବାଲି ଚୋରା ଚାଲାଣକୁ ରୋକିବା ପାଇଁ କର୍ମୀମାନେ କରିଛନ୍ତି ଦାବି। ବାଲି ଚୋରା ଚାଲାଣ ଯେତେବେଳେ ହେଉଛି, ଡଙ୍ଗା ପକାଇକି ମଟର ପକାଇ ଯେତେବେଳେ ବାଲି ଉଠାଉଛନ୍ତି, ସେଠି ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ଆ ଭିତରେ ବି ବହୁତ ଲୋକ, ଛୋଟ ଛୁଆ, ବଡ଼ ଲୋକ, ସମସ୍ତଙ୍କ ଜୀବନ ପ୍ରାଣହାନି ହେଲାଣି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସୁଛୁ। ଏଇ ଆମେ ଦାବିପତ୍ର ଦେବାକୁ ଯୁବମୋର୍ଚ୍ଚା ତରଫରୁ ଆସୁଛୁ କି ସବୁ ବାଲି, ବେଆଇନ ବାଲିଘାଟ ଏବଂ ଚୋରା ଚାଲାଣ ହେଉଥିବା ବାଲିଘାଟକୁ, ଯେଉଁଠି ଡଙ୍ଗା ପଡ଼ିକି ବାଲି ଉଠା ହେଉଛି, ସବୁ ବାଲିଘାଟକୁ ସିଲ୍ କରାଯାଉ। ଯଦି କଲେକ୍ଟର ଆ ଭିତରେ ସିଲ୍ ନ କରନ୍ତି, ଆମେ ତହସିଲଦାର ଅଫିସ୍ ବନ୍ଦ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ଏବଂ ବାଲିଘାଟରେ ଯେଉଁ ଅଘଟଣ ହେବ ବା ଡଙ୍ଗା ଫଙ୍ଗା ପିଟିକି ଭାଙ୍ଗିଦେବୁ, ଯେଉଁ ଅଘଟଣ ହେବ ତା ପାଇଁ କଲେକ୍ଟର ଦାୟୀ ରହିବେ। ଜିଲ୍ଲାରେ ଚାଲିଛି ଲଘୁ ଖଣିଜ ସମ୍ପଦ ହରିଲୁଟ୍। ମାଫିଆ, ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ତ୍ରିକୋଣୀୟ ମେଳି, ଆଉ ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ସୁରକ୍ଷାରେ ଚାଲିଛି ଧଳା ଓ କଳା ହୀରା ଲୁଟ୍। ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଅଭିଯୋଗ ନମ୍ବର ଏକ, ରାଜନେତାଙ୍କ ବଳରେ ବଳିଆନ ହେଉଛନ୍ତି ମାଫିଆ। ଅଭିଯୋଗ ନମ୍ବର ଦୁଇ, ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ରାଜସ୍ୱ ଓ ଗୃହ ବିଭାଗର କର୍ମଚାରୀ। ଅଭିଯୋଗ ନମ୍ବର ତିନି, କୋଟି କୋଟି ଟଙ୍କାର ପିସି ନେଉଛନ୍ତି ଶାସକ ଦଳର ନେତା। ଅଭିଯୋଗ ନମ୍ବର ଚାରି, ରାଜସ୍ୱ ଲୁଟ୍ ହେଉଥିବା ବେଳେ ରାଜସ୍ୱ ବିଭାଗ କର୍ମଚାରୀ ସାଜିଛନ୍ତି ଦେଖଣାହାରି। ଅଭିଯୋଗ ନମ୍ବର ପାଞ୍ଚ, ଜିଲ୍ଲାର ଦୁଇ ମନ୍ତ୍ରୀ ପ୍ରମିଳା ଓ ପ୍ରୀତିରଞ୍ଜନଙ୍କ ପକେଟକୁ ଯାଉଛି ବିପୁଳ ଚାନ୍ଦା। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତହସିଲଦାର ନିଜେ କହୁଛନ୍ତି ସେଠି ମେସିନ୍ ପଡ଼ିପାରିବ ନାହିଁ, ଡଙ୍ଗା ସାହାଯ୍ୟରେ ବାଲି ଉଠିପାରିବ ନାହିଁ, କିନ୍ତୁ ତାଙ୍କ ଷ୍ଟାଫ୍ ନିଜେ ରହି ମେସିନ୍ ସାହାଯ୍ୟରେ ବାଲି ଉଠାଉଛନ୍ତି, ଡଙ୍ଗା ପକାଇକି ବାଲି ଉଠାଉଛନ୍ତି, ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ବାଲିଘାଟ ଉଠୁଛି, ତା'ର ଯେତିକି ନିୟମ ଅଛି ଏତିକି ସିଏମ୍ ବାଲି ଉଠିପାରିବ, ତା ଶହେ ଗୁଣା ବାଲି ଉଠୁଛି। ତା ବାଦ ତହସିଲଦାର ଯେଉଁମାନେ କାର୍ଯ୍ୟକର୍ତ୍ତ ଅଛନ୍ତି ଏବେ ଅଫିସ୍ରେ, ତାଙ୍କ ଜଗୁଆଳ ଯିଏ ସେଠି ଯାଇକି ପୂଜା କରୁଛନ୍ତି ଘାଟ, ବିଜେଡ଼ିର ଉପସଭାପତି ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ତହସିଲଦାର ଯେଉଁ ଭାବେ ବିଜେଡ଼ିର ଏଜେଣ୍ଟସ୍ ଆଜି ଯେଉଁ କାମ କରୁଛନ୍ତି ଦଳ ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର। କ'ଣ କରୁଛି ଯାଜପୁର କଲେକ୍ଟର? ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ରାଜସ୍ୱରେ ଚୂନ ଲାଗୁଥିବା ବେଳେ କାହିଁକି ଚୁପ୍ ରହିଛନ୍ତି ଜିଲ୍ଲାପାଳ? ଆଉ ରାଜନୈତିକ ଦଳ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନଙ୍କର ଅଭିଯୋଗ ପରେ ଏବେ ଭାଙ୍ଗିବ ତ ଜିଲ୍ଲା ପ୍ରଶାସନର ନିଦ। ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।